ଆପଣଙ୍କ ପରିଚୟ? ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା ବାହିନୀ। ଗତ 2 ଦିନ ତଳେ ଜଳେଶ୍ୱରର ବିଧାୟକ ବ୍ରଜମୋହନ ପ୍ରଧାନ ଏକ ମନ୍ତବ୍ୟ ଯେଉଁଟାକି ରାଜ୍ୟ ଓ ରାଷ୍ଟ୍ର ପାଇଁ ଗୋଟିଏ ଦୁଃଖଦାୟକ ପରିବେଶ ସୃଷ୍ଟି କରିଛି, ସେ ତାଙ୍କ ମଞ୍ଚରେ ମନ୍ତବ୍ୟ ଦେଲେ ଯେ ବେଆଇନ ଗୋଚାଲାଣକାରୀମାନଙ୍କୁ ସହଯୋଗ କରିବେ, ଦରକାର ପଡ଼ିଲେ ଗୋବଂଶଙ୍କୁ କଲିକତାରେ ପହଞ୍ଚା ପାଇଁ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ଯେତେବେଳେ ବି କି ନେତା ହେବେ। ଆଉ ସେ ଆସନ୍ତା ଦିନରେ ଯେଉଁ ବିଜେପିର ପ୍ରାର୍ଥୀ ରୂପେ ଯଦି ଚୟନ ହେବେ ତାହେଲେ ସେ ତାଙ୍କର ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁ ଗୋଚାଲାଣକାରୀ ଗୋହତ୍ୟାକାରୀ ଅଛନ୍ତି ସେମାନଙ୍କୁ ସହଯୋଗ କରିବେ। ତାହାପରେ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ବିବାଦର ସୃଷ୍ଟି ଉଠିଛି। ମୁଁ ଏତିକି କହୁଛି, ଏତିକି ଅନୁରୋଧ କରୁଛି, ବ୍ରଜମୋହନ ପ୍ରଧାନ ତୁମେ ଯେଉଁଠି ବି ଏ ବାର୍ତ୍ତା ଶୁଣୁଛ ତୁରନ୍ତ କ୍ଷମା ପ୍ରାର୍ଥନା ମାଗ। ଆଉ ଏଭଳି ଚିନ୍ତାଧାରା ଯଦି ତୁମର ଥାଏ ତୁମକୁ ବିଜେପିରୁ ବହିଷ୍କାର କରିବା ପୂର୍ବରୁ ତୁମେ ନିଜକୁ ନିଜେ ବିଜେପି ଛାଡ଼ିଦିଅ, କାହିଁକିନା ବିଜେପିକୁ ଧାର୍ମିକ ହିନ୍ଦୁତ୍ୱ ସନାତନ ଧର୍ମର ଏକ ପ୍ରତୀକ ଅନୁଷ୍ଠାନ, ସେ ଅନୁଷ୍ଠାନରେ ଯଦି ତୁମେ ଏଭଳି ମନ୍ତବ୍ୟକ୍ତ କରିବ ତୁମକୁ ତୁମ ଦଳର ସମସ୍ତେ ହିଁ ବିରୋଧ କରିବା ସହିତ ଓଡ଼ିଶାବାସୀ, ଗୋସେବକ, ରାଜ୍ୟସେବକ, ରାଷ୍ଟ୍ରସେବକ ଏବଂ ରାଜ୍ୟବାସୀ ସମସ୍ତେ ତୁମକୁ ପ୍ରତିବାଦ କରିବେ, ଯାହାକି ଓଡ଼ିଶାରେ ତୁମର ଦଳ ତ ଗଢ଼ିବା ଦୂରର କଥା, ତୁମେ ନିଜେ ରହିବା ମଧ୍ୟ କଷ୍ଟଦାୟକ ହୋଇପାରିବ। ଏତିକି ମୋର ନିବେଦନ। ଯଦି ଆପଣ କହିଛନ୍ତି, ଯଦି ସେଇଟା ବାର୍ତ୍ତା ତୁମ ପାଟିରୁ ବାହାରି ପାରିଥାଏ କିମ୍ବା ଏତେ ଜୋର ଦମଦାର ଭାରି କହୁଛ, ତୁମେ ଏଭଳି ମତବ୍ୟକ୍ତ ଆସନ୍ତା ଦିନର ନ କରି ତୁରନ୍ତ କ୍ଷମା ପ୍ରାର୍ଥନା ମାଗ। ଆଉ ତୁମର କାର୍ଯ୍ୟକର୍ତ୍ତା କ'ଣ, ଆଉ ତୁମେ କିଭଳି କାର୍ଯ୍ୟ କରିବ ତାହା ରାଜ୍ୟବାସୀ ଭଲ ଭାବରେ ଜାଣିଗଲେ। ଆମେ ତୁମର ବୟାନ ଜାଣିପାରିଲୁ, ତୁମେ କେଉଁ ଟାଇପ୍ର ଆଉ କେଉଁଭଳି ଭଲ ଭାବରେ କାର୍ଯ୍ୟ କରିବ। ଆଉ ଗୋଚାଲାଣକାରୀ ଯଦି ଖୁସି କରିବା ପାଇଁ ଏଇଟା କହିଥିବ ତାକୁ ଆମେ କଦାପି କରିଦେବୁନି। ଏହା ହେଉଛି ଆମର ବାର୍ତ୍ତା।